ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ହେଇଥିଲା? ଏହାର ଆନ୍ସର୍ ହେଉଛି 1919 ଏପ୍ରିଲ ମାସ 13 ତାରିଖରେ ଜାଲିଆନୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହେଇଥିଲା। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ, ରାଉଲାତ ଆଇନ କେବେ ପ୍ରଣୀତ ହେଇଥିଲା? ଏହାର ଆନ୍ସର୍ ହେଉଛି 1919 ମସିହାରେ ଆମର ରାଉଲାତ ଆଇନ ପ୍ରଣୀତ ହେଇଥିଲା। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହେଇଥିଲା? ଏହାର ଆନ୍ସର୍ ହେଉଛି 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହେଇଥିଲା ବା ଜନ୍ମଲାଭ କରିଥିଲା। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କରିଥିଲେ? ଏହାର ଆନ୍ସର୍ ହେଉଛି ଦାଦା ଭାଇ ନାରୋଜୀ, ଯାହାକି ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କରିଥିଲେ। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏହାର ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ ଏହାର ସଭାପତିତ୍ୱ କରିଥିଲେ। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି 1920 ମସିହାରେ ଅସହଯୋଗ ଆନ୍ଦୋଳନ ପ୍ରଥମେ ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଏହାର ଆନ୍ସର୍ ହେଉଛି ଚୌରି ଚୌରା ହିଂସାକାଣ୍ଡ ପାଇଁ ମହାତ୍ମା ଗାନ୍ଧୀ ସ୍ଥଗିତ ରଖିଥିଲେ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଏହାର ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ ଏହାର ପ୍ରଥମ ସଭାପତି ଥିଲେ। ତାପରେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ, 1921 ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଉପସଭାପତି କିଏ ଥିଲେ? ଏହାର ଆନ୍ସର୍ ହେଉଛି ଏକରାମ ରସୁଲ ଏହାର ଉପସଭାପତି ଥିଲେ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ, କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ? ଏହାର ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ତାପରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଆନ୍ସର୍ ହେଉଛି କଟକଠାରେ। ତାପରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ, ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ ଥିଲେ? ଏହାର ଆନ୍ସର୍ ହେଉଛି ଗୋପବନ୍ଧୁ ଚୌଧୁରୀ। ତାପରେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଆନ୍ସର୍ ହେଉଛି ବାଲେଶ୍ୱରରେ ପ୍ରତିଷ୍ଠା କରାଯାଇଥିଲା। ତାପରେ 15 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ଆନ୍ସର୍ ହେଉଛି କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, ସାକ୍ଷୀ ଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ତାପରେ ଆମେ ଦେଖିବା 17 ନମ୍ବର ପ୍ରଶ୍ନ, ସାଇମନ୍ କମିଶନକୁ କେବେ ବିରୋଧ କରାଯାଇଥିଲା? ଏହାର ଆନ୍ସର୍ ହେବ 1928 ମସିହାରେ ବିରୋଧ କରାଯାଇଥିଲା। ତାପରେ ଦେଖିବା ଆମେ 18 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଏହାର ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ତାପରେ ଆମେ ଦେଖିବା 19 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଲାହୋର ଅଧିବେଶନରେ। ତାପରେ ଆମେ ଦେଖିବା ଶେଷ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଲର୍ଡ଼ ଇରୱିନ୍ ସେହି ସମୟରେ ଭାରତର ବଡ଼ଲାଟ ଥିଲେ। ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।